ପ୍ରେମ ହେଉଛି ଏକ ଗଭୀର ଆବେଗ, ହୃଦୟର ସ୍ୱତଃସ୍ଫୂର୍ତ୍ତ ଜାଗୃତି, ସ୍ନେହ, ଆଦର ଓ ଆତ୍ମୀୟତାର ଭାବନା। ତେଣୁ ସଂକ୍ଷେପରେ କହିବାକୁ ଗଲେ ଜଣକ ସୁଖରେ ସୁଖୀ ହେବା, କୌଣସି ସ୍ୱାର୍ଥ ନ ରଖି ଜଣକର ଯତ୍ନ ନେବା ଏବଂ କୌଣସି ପ୍ରତ୍ୟାଶା ନ ରଖି ଜଣକୁ ହୃଦୟରେ ନିଜର ଭାବିବାକୁ ହିଁ ପ୍ରେମ କୁହାଯାଏ। ଗୋଟିଏ ଝିଅ ବିବାହ ପାଇଁ ଅବାଧ୍ୟ, ବାଧ୍ୟତାରେ ଜୋର ଜବରଦସ୍ତି ତାର ବିବାହ କରାଇ ଦିଆଯାଇଛି। ମାତ୍ର ବିବାହର 7 ଦିନ ନ ପୂର୍ବରୁ ସ୍ୱାମୀର ସେଜ ଛାଡ଼ି ରାତି ଅଧରେ ଦୌଡ଼ି ଦୌଡ଼ି ପଳେଇ ଆସିଛି ସେହି ବ୍ୟକ୍ତି ଜଣକ ପାଖକୁ। ତାହେଲେ ଆସନ୍ତୁ ଶୁଣିବା ଏହିଭଳି ଏକ ଆତ୍ମୀୟତା ଭରା ତ୍ୟାଗ, ତପସ୍ୟା, ସ୍ନେହ, ଆଦର, ପ୍ରେମର ଏକ ହୃଦୟସ୍ପର୍ଶୀ କାହାଣୀ। ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଓ କମେଣ୍ଟ କରିବେ। କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ବିହାରର ଏକ ଜିଲ୍ଲା ଦରଭଙ୍ଗା, ଏହି ଜିଲ୍ଲାର ଗୋଟେ ଛୋଟିଆ ଗାଁ ଇସ୍ମାନପୁର। ଏକଦା ଜଣେ ସ୍ତ୍ରୀ ଲୋକ ଗୋଟିଏ 5 ବର୍ଷର ବାଳିକାକୁ ନିର୍ଦ୍ଧୁମ ଭାବରେ ପିଟିବାରେ ଲାଗିଛି। ପିଲାଟି ଯନ୍ତ୍ରଣାରେ ଡହଳ ବିକଳ ହୋଇ ଚିଲେଇବାରେ ଲାଗିଛି। ମାତ୍ର ନିର୍ଦ୍ଦୟୀ ସ୍ତ୍ରୀ ଲୋକର ମନ ମାନୁନି। ଏହି ସମୟରେ ସ୍ତ୍ରୀ ଲୋକଟିର ସ୍ୱାମୀ ଆସି ପହଞ୍ଚିଲା। ସ୍ୱାମୀକି ଦେଖି ପିଲାଟି ବାପା ହୋଇ ତା ପାଖକୁ ଦୌଡ଼ିଗଲା। କିନ୍ତୁ ସ୍ତ୍ରୀ ଲୋକ ବାପା ପାଖରୁ ପିଲାଟିକୁ ଛଡ଼ାଇ ଆଣି ନିର୍ଦ୍ଧୁମ ଫେର ପିଟିବାରେ ଲାଗିଲା। ବାପା କିଛି କହିପାରୁନଥାଏ। ପିଲାଟିର ଏତିକି ଦୋଷ ଥିଲା, ସେ ଗୋଟେ ବିସ୍କୁଟ ପ୍ୟାକେଟରୁ ମାତ୍ର 2 ଖଣ୍ଡ ବିସ୍କୁଟ ଖାଇ ଦେଇଛି। ସେହିଭଳି ପ୍ରତିଦିନ ପିଲାଟିକୁ ସ୍ତ୍ରୀ ଲୋକ ଜଣକ ଯନ୍ତ୍ରଣା ଦିଏ। କେଉଁଦିନ ଗାଲ ଫୁଲି ଯାଇଥାଏ, କେଉଁଦିନ ହାତ ଖଣ୍ଡିଆ ହୁଏ, କେଉଁଦିନ ପିଠି ଖଣ୍ଡିଆ ହୁଏ। ଆଜି ଏଭଳି ଯନ୍ତ୍ରଣା, ଏଭଳି ଅତ୍ୟାଚାର ଦେଖି ଅବୋଧ ଶିଶୁଟିର କଲବଲ ଦେଖି ବାପାର ମନ ଆଉ ସହିଲାନି। ପରିଶେଷରେ ସେ ଏକ ସିଦ୍ଧାନ୍ତ ନେଲା। ନିଜର ଝିଅକୁ ଗାଧେଇ ପାଧେଇ ଦେଇ ଡ୍ରେସ୍ ପିନ୍ଧେଇ ବାହାରିଗଲା ଘରୁ। ଯାଇ ଏକ ନଦୀ କୂଳରେ ଥିବା ବ୍ରିଜ ପାଖରେ ବାପ ଝିଅ ପହଞ୍ଚିଲେ। ସେହି ସମୟରେ ତାଙ୍କର ଜଣେ ବନ୍ଧୁ ମୁକେଶ, ଏହି ବ୍ୟକ୍ତି ଜଣଙ୍କ ନାଁ ଥିଲା ରଘୁବୀର। ମୁକେଶ ଆସି ପହଞ୍ଚିଲେ। ମୁକେଶ ପହଞ୍ଚିବାରୁ ପଚାରିଲେ, କ'ଣ ଏଠି କରୁଛ? ରଘୁବୀର ସବୁ କଥା ବୁଝାଇ କହିଲା। ପିଲାଟିର ସାବତମାର ଅତ୍ୟାଚାର କଥା କହିଲା ଏବଂ ସେ ବିଭସ ହେଇ କିଛି କରିପାରୁନି କି କହିପାରୁନି। ତେଣୁ ସେ ଡିସିସନ୍ ନେଇଛି ଯେ ଏହି ନଦୀରେ ଝାମ୍ପ ଦେଇ ବାପ ଝିଅ ମୃତ୍ୟୁବରଣ କରିବେ। ମୁକେଶ କହିଲେ, ଗୋଟେ ନିଷ୍ପାପ ଶିଶୁକୁ ଆତ୍ମହତ୍ୟା କରାଇବା ବା ନିଜେ କରିବା ଏଟାର ସମାଧାନ ନୁହେଁ। ତେଣୁ ସିଏ ଏକ ଉପାୟ ଦେଲା। କହିଲା, ଏଇ ମୁସ୍କାନକୁ ଆମ ଘରେ 2 ଦିନ ପାଇଁ ଛାଡ଼ି ଦେଇଯା ଏବଂ ତମେ ଘରକୁ ଯା। 2 ଦିନ ପରେ କହିବ ମୁଁ ଯାଉଛି ମୁସ୍କାନକୁ ଖୋଜିବା ପାଇଁ ଏବଂ ମୁଁ ମୁମ୍ବାଇରେ ଫର୍ଣ୍ଣିଚର କାମ କରୁଛି। ସେଠାରେ ତୁମକୁ ଏକ କାମ ଲଗାଇଦେବି ଏବଂ ବାପ ଝିଅ ମୁମ୍ବାଇରେ ଯାଇ ରହିବ। ରଘୁବୀର ହଁ ଭରିଲା। ମୁକେଶ ସହିତ ମୁସ୍କାନକୁ 2 ଦିନ ପାଇଁ ଛାଡ଼ିଲା। ଏହାପରେ ମୁକେଶ ମୁସ୍କାନକୁ ନେଇ ନିଜ ଘରକୁ ଗଲା। ଘରେ ସବୁ କଥା କହିଲା। ଘରେ ମୁକେଶର ବାପା, ମା, ଭଉଣୀ, ଭାଇ ସମସ୍ତେ ଥିଲେ। ସବୁ କହିଲେ ଠିକ୍ ଅଛି। ଏହାପରେ 2 ଦିନ ବିତିଗଲା, 4 ଦିନ ଗଲା, 6 ଦିନ ଗଲା। ମାତ୍ର ରଘୁବୀରର ଦେଖା ନାହିଁ। ସେଠୁ ଘରେ ସମସ୍ତେ ବିରକ୍ତ ହେଲେ। କାହାର ଗୋଟେ ପିଲାକୁ ଆଣିକି ଏଠି ରଖିଛୁ, କିଛି ଦେଖା ନାହିଁ। ସେଠୁ ବାଧ୍ୟ ହୋଇକି ମୁକେଶ ରଘୁବୀରকে ଖୋଜିବା ପାଇଁ ତା ଘରକୁ ଗଲା। ମାତ୍ର ସେଠାରେ ଯାଇ ସେ ଜାଣିବାକୁ ପାଇଲା, ସେହି ଦିନ ହିଁ ରଘୁବୀର କୁଆଡ଼େ ପଳେଇଛନ୍ତି କାମ କରିବାକୁ, ଆଉ ଘରକୁ ଫେରି ନାହାନ୍ତି। ସେଠୁ ମୁକେଶ ବାଧ୍ୟ ହୋଇ ଘରକୁ ଫେରିଲା ପରେ ଆଉ 2-4 ଦିନ ବିତିଗଲା। ଏହାପରେ ମୁକେଶର ବାପା ମା ସବୁ କହିଲେ, ଯେତେ ଶୀଘ୍ର ନେଇ ପିଲାକୁ ତା ଘରେ ପହଞ୍ଚାଇ ଦେ, ତାହାର ଯତ୍ନ କିଏ ନେବ? ସେଠୁ ମୁକେଶ ରାତିରେ ଶୋଇଥାଏ। ମୁସ୍କାନ କହିଲା, ମୁସ୍କାନ କାଲି ସକାଳେ ନେଇ ତମ ଘରେ ତମକୁ ଛାଡ଼ିଦେବି। ଏତିକି ଶୁଣିବା ମାତ୍ରେ ମୁସ୍କାନ କୌଣସି ଭୟଙ୍କର ସ୍ୱପ୍ନରେ ଦେଖିଲା ଭଳିଆ ଭୟଭୀତ ହୋଇଗଲା ଏବଂ ମୁକେଶକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା।
ଆଉ ସେଇଦିନ ରାତି ସାରା ମୁକେଶ ଆଉ ଶୋଇପାରିଲାନି। ସେଠୁ ମୁକେଶ ମନେ ମନେ ସ୍ଥିର କଲା, ନିଜର ସମସ୍ତ ଡ୍ରେସ୍ ବସ୍ତ୍ର ଧରିଲା, ମୁସ୍କାନକୁ ନେଇ ମୁମ୍ବାଇ ଚାଲିଗଲା। ଘରେ ଜଣାଇଲା ଯେ ମୁଁ ମୁସ୍କାନକୁ ତା ଘରେ ଛାଡ଼ି ଦେଇ ଆସୁଛି। ଏହାପରେ ମୁକେଶ ମୁମ୍ବାଇର ଯେଉଁ ଜାଗାରେ କାମ କରେ ସେଠାକୁ ଗଲାନି, କାରଣ ସେଠାରେ ତାଙ୍କର ଗାଁ ଲୋକ କିଛି କାମ କରୁଥିଲେ। ସେମାନେ କାଳେ ଆସି ଜଣାଇଦେବେ ଘରେ ଯେ ପିଲାଟିକୁ ଧରି ମୁକେଶ ଯାଇଛି। ସେଥିଲାଗି ସେଠାକୁ ନ ଯାଇ ମହାରାଷ୍ଟ୍ରର ଅନ୍ୟ ଏକ ଜାଗା ସତାରା, ସେଇଠାରେ ଗୋଟେ ୱାଇ ବୋଲି ଗୋଟେ ଜାଗାରେ ଯାଇ ଏହି ଫର୍ଣ୍ଣିଚର କାମ କଲା। ସବୁଦିନ ସେଠାରେ ଏକ ଘର ଭଡ଼ା ନେଲା। ସବୁଦିନେ ସାଙ୍ଗରେ ମୁସ୍କାନକୁ ନେଇକି ଯାଏ ଏବଂ କାମ ସାରି ସାଙ୍ଗରେ ମୁସ୍କାନକୁ ନେଇ ଆସେ। ମୁସ୍କାନର ସେବା ଯତ୍ନରେ କୌଣସି ତ୍ରୁଟି ରଖିନଥିଲା ଏବଂ ମୁସ୍କାନକୁ କହିଦେଇଥିଲା ଯେ ତୁ ମୋତେ ବାପା ବୋଲି ଡାକିବୁ। ଦୁଇ ଜଣଙ୍କ ଭିତରେ ଗୋଟେ ଅନାବିଳ ବନ୍ଧୁତ୍ୱ, ଅନାବିଳ ସ୍ନେହ ପ୍ରେମର ଭାବନାର ନିବିଡ଼ ବନ୍ଧନ ଗୋଟେ ବାନ୍ଧି ହୋଇଯାଇଥିଲା। ତେଣୁକରି ଏସବୁ ଦେଖନ୍ତି, ଯେଉଁ ଘର ଭଡ଼ା ନେଇଥିଲେ ଘର ମାଲିକାଣୀ ସବୁ ଦେଖନ୍ତି। ଇତିମଧ୍ୟରେ 2 ବର୍ଷ ବିତି ଯାଇଛି। ସେଠୁ ଏଇ ଘରର ମାଲିକାଣୀ ଏବଂ ସାହି ପଡ଼ିଶୀ ମାନେ କହିଲେ, ପିଲାଟାକୁ ସବୁଦିନ ନେଇ କ'ଣ କରିବ, ତମେ ଆମ ପିଲାମାନେ ଯାଉଛନ୍ତି ସ୍କୁଲକୁ, ତାକୁ ତାଙ୍କ ସାଙ୍ଗରେ ଛାଡ଼ି ଦିଅ, ସେ ସ୍କୁଲକୁ ଯାଉ। ମୁକେଶ ସେୟା ହିଁ କଲା। ମୁସ୍କାନକୁ ସ୍କୁଲରେ ଆଡ଼ମିସନ୍ କରାଇଦେଲା। ଏହି ପିଲାମାନଙ୍କ ସାଙ୍ଗରେ ମୁସ୍କାନ ସ୍କୁଲ ଯାଏ ଏବଂ ଆସେ ଏବଂ ଇତିମଧ୍ୟରେ 3-4 ବର୍ଷ ବିତି ଯାଇଛି। ମୁକେଶ ମଧ୍ୟ ମୁସ୍କାନ ଯେତେବେଳେ ଶୋଇପଡ଼ିଥିବ, ନଚେତ ନିଜେ ଯେତେବେଳେ କାମକୁ ଯାଇଥିବ, ସେହି ସମୟରେ ଘରକୁ ଫୋନ୍ କରେ। ଘରେ ବି କିଛି ଜାଣିପାରନ୍ତିନି ଆଉ ଘରକୁ ପଇସା ପତ୍ର ମଧ୍ୟ ବରାବର ପଠାଉଥାଏ। ଦିନେ ମୁକେଶର ବାପା ଫୋନ୍ କଲେ, କହିଲେ ଘରକୁ ଆସ, ବାହାଘର ତୋର ହେବ। ମୁକେଶ କିନ୍ତୁ ବିବାହ ପାଇଁ ରାଜି ନଥିଲା। ସାରା ଜୀବନ ଏହି ଝିଅଟିକୁ ପାଳି ପୋଷି ମଣିଷ କରିବ ନିଜ ମନରେ ସିଦ୍ଧାନ୍ତ ନେଇଥିଲା। ବାହାଘର ପାଇଁ ରାଜି ନ ହେବାରୁ ବାପା କହିଲେ ଭଉଣୀ ବାହାଘର ହେବ, ଯେତେ ଶୀଘ୍ର ଘରକୁ ଆସ। ମୁକେଶ ଦ୍ୱନ୍ଦ୍ୱରେ ପଡ଼ିଗଲା। ତାପରେ ଯାଇ ସେ ଘର ମାଲିକାଣୀକି ସବୁ କଥା କହିଲା। ସତ କଥା, ଏ ମୋ ସାଙ୍ଗର ଝିଅ, ଏଇଭଳି ଭାବେ ମୁଁ ତାକୁ ଆଣିଛି। ତେଣୁକରି ଯେତେବେଳେ ଘର ମାଲିକାଣୀ ଦେଖିଲେ ମୁକେଶର ବ୍ୟକ୍ତିତ୍ୱ, ମୁକେଶର ସିଦ୍ଧାନ୍ତ ପାଖରେ ସେମାନେ ହତବାକ୍ ହେଇଗଲେ ଏବଂ ଆଜିକା ଦୁନିଆରେ ଏଭଳି ଲୋକ ଥାଆନ୍ତି ବୋଲି ସେମାନେ ବିଶ୍ୱାସ କରିପାରିଲେନି। ମୁକେଶ କହିଲା, ଆପଣ ପିଲାଟିକୁ 4-5 ଦିନ ପାଇଁ ରଖ, ମୁଁ ଟିକେ ଘରେ କାମ ଅଛି, ଯାଇ ଆସିବି। ଏହାପରେ ନିଜର ଭଉଣୀ ବାହାଘର ନିମନ୍ତେ ମୁକେଶ ଘରକୁ ଗଲା ଏବଂ ମୁସ୍କାନକୁ ସେଇ ଘର ମାଲିକାଣୀଙ୍କ ପାଖରେ ଛାଡ଼ି ଦେଇ ଗଲା। ଏହିଭଳି ଭାବରେ ନିଜର ସାନ ଭାଇ, ନିଜର ସାନ ଭଉଣୀ ସମସ୍ତ କାମଦାମରେ ସେ ଘରକୁ ଯାଏ ଏବଂ ଘରର ମାଲିକାଣୀ ପାଖରେ ଝିଅ ମୁସ୍କାନକୁ ଛାଡ଼ି ଦେଇ ଯାଏ। ଇତିମଧ୍ୟରେ ପୁଣି 10 ବର୍ଷ ବିତି ଯାଇଛି। ମୁସ୍କାନକୁ 19 ବର୍ଷ ହେଇଯାଇଛି। ଏକଦା ମୁସ୍କାନ ସମ୍ପୂର୍ଣ୍ଣ ଭୁଲି ଯାଇଛି ସେ କାହାର ଝିଅ ବୋଲି। ସେ ଜାଣିଛି ଯେ ମୁଁ ମୁକେଶର ଝିଅ। କହିଲା, ବାପା ଆପଣ ଘରକୁ ଯାଉଛ, ଜେଜେବାପା ଜେଜେମା ସମସ୍ତଙ୍କୁ ଦେଖା କରୁଛ, ମୋତେ କାହିଁକି ଘରକୁ ନେଉନା? ସବୁଦିନ ଏକାନ୍ତ ଜିଦ୍ ଧରି ବସିଲା, ମୋତେ ଘରକୁ ନେଇକି ଯାଅ। ମୁକେଶ ଦ୍ୱନ୍ଦ୍ୱରେ ପଡ଼ିଗଲା। ଘର ମାଲିକାଣୀ ଆଗରେ ମୁସ୍କାନର ଏଇଭଳି ଜିଦ୍ କଥା କହିଲା। ଘରର ମାଲିକାଣୀ କହିଲେ, ଠିକ୍ ଅଛି, ତମେ ଘରକୁ ନେଇକି ଚାଲ, ଘରେ ଯାହା କହିବେ ଆମେ 2 ଜଣ ଯାଉଛୁ, ସବୁ ବୁଝାଇ ଦେବୁ। ଘରେ ବୁଝାଇ ଦେଲେ ସେମାନେ ସବୁ କିଛି ବୁଝିଯିବେ। ଏହାପରେ ଘରର ମାଲିକ, ମାଲିକାଣୀ, ମୁକେଶ ଏବଂ ମୁସ୍କାନ ମୁକେଶ ଘରକୁ ଗଲେ। ସେଠାରେ ଯାଇ ପହଞ୍ଚିଲା ପରେ ଗାଁ ଲୋକ ସବୁ ଦେଖିଲେ ଗୋଟେ 19 ବର୍ଷର ସୁନ୍ଦର ଝିଅଟେ, ଇଏ କିଏ ସବୁ ଜାଣିଲା ପରେ ସମସ୍ତେ ମୁକେଶ ପାଖରେ ନତମସ୍ତକ ହୋଇପାରିଲେ। ସତରେ କେତେ ବଡ଼ ହୃଦୟ ତାର। ନିଜ ଜୀବନର ସିଦ୍ଧାନ୍ତ ନେଇଛି, ଗୋଟେ ପର ଝିଅ ପାଇଁ ବିବାହ ହେବନି। ପିତୃଠାରୁ ଆହୁରି ବି ଅଧିକ ସ୍ନେହ ପ୍ରେମ ଦେଇ ବଢ଼ାଇଛି। କିନ୍ତୁ ବାପା ମା ମୁକେଶକୁ ବିବାହ ପାଇଁ ଏକାନ୍ତ ଜିଦ୍ କଲେ ଏବଂ ଭାବିଲେ ଏ ଝିଅକୁ ତୁ କେତେ ଦିନ ରଖିଥିବୁ, ତାକୁ ଫେରେ ପର ଘରକୁ ପଠାଇବୁ ନା ନାହିଁ, ତାର ବାହାଘର ଠିକ୍ କରିଦେବା। ଏହା କହି ମୁସ୍କାନର ବିବାହର ଖୋଜିବାକୁ ଲାଗିଲେ। ଖୁବ୍ କମ୍ ସମୟ ମଧ୍ୟରେ ମୁସ୍କାନର ଭଲ ଗୋଟେ ପ୍ରସ୍ତାବ ଦେଖିକି ବିବାହର ପାଇଁ ଦିନ ଧାର୍ଯ୍ୟ ହୋଇଗଲା।
କିନ୍ତୁ ମୁସ୍କାନ ନିଜ ବାପାକୁ ଛାଡ଼ିକି କୁଆଡ଼େ ଯିବାକୁ ରାଜି ନଥାଏ। ବିବାହ ପାଇଁ ତିଳେ ବି ମାତ୍ର ରାଜି ନଥାଏ। ସବୁବେଳେ ବୋ ବୋ ହୋଇ କାନ୍ଦୁଥାଏ, ମୋ ବାପାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ସବୁ ବୁଝାସୁଝା କଲା ପରେ ବିବାହର ଦିନ ଆସିଗଲା ଏବଂ ମୁସ୍କାନର ବିବାହ ଧୁମଧାମରେ ହେଲା। ଆଉ ଯେତେବେଳେ ମୁସ୍କାନର ବିଦା ହେବାର ଦୃଶ୍ୟ, ବାପ ଝିଅର ଯେତେବେଳେ ବିଦାୟ ବେଳର କରୁଣ ଦୃଶ୍ୟ, ଗାଁ ସାଇ ଭାଇ ବନ୍ଧୁବାନ୍ଧବ ଯିଏ ବି ଦେଖିଛନ୍ତି ସମସ୍ତଙ୍କ ଆଖିରେ ଲୁହ ରହିଲାନି। ସତରେ କି ବନ୍ଧନ, ବିଚିତ୍ର ବନ୍ଧନ ପିତା କନ୍ୟାର। ଏବଂ ବହୁ ଦୁଃଖ ଯନ୍ତ୍ରଣା ସହିତ ଝିଅକୁ ବିଦା ଦେଲା ମୁକେଶ। ଝିଅ ଶାଶୁ ଘରେ ଚାଲିଲା। ଶାଶୁ ଘରେ ତାର ମନ ମାନିଲାନି। ସବୁବେଳେ ବାପା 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 ହୋଇ ଝୁରି ହେଲା। 4 ଦିନ ବିତିଗଲା। ନିଜ ସ୍ୱାମୀକି କହିଲା, ମୋତେ 2 ଘଣ୍ଟା ପାଇଁ ଛାଡ଼, ଟିକେ ଯାଇ ମୁଁ ମୋ ବାପାକୁ ଦେଖି ଆସିବି। ସ୍ୱାମୀ କହିଲେ ହଉ ଠିକ୍ ଅଛି। ତାଙ୍କ ବୋଉକୁ ପଚାରିଲେ। ଶାଶୁ କହିଲା, ନୂଆ ବାହା ହୋଇ 6 ମାସ ପର୍ଯ୍ୟନ୍ତ ଘରକୁ ଯାଇପାରିବୁ ନାହିଁ। ଏଥିରେ ମୁସ୍କାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲା। ନିଜ ବାପାକୁ 6 ଦିନ ହୋଇଗଲା ଦେଖି ନାହିଁ। ସିଏ କେବେ ସହ୍ୟ କରିପାରିଲାନି। ଶେଷରେ ନିଷ୍ପତ୍ତି ନେଲା। 7 ଦିନ ସବୁ ଶୋଇଛନ୍ତି, ସ୍ୱାମୀ ମଧ୍ୟ ଶୋଇପଡ଼ିଛନ୍ତି। ରାତି 2ଟାରେ ଘର ଛାଡ଼ିକି ଚାଲିଲା ନିଜ ବାପାକୁ ଦେଖିବା ପାଇଁ, କାହାରିକି ନ ଜଣେ। ରାତିରେ ଚାଲିଯାଇ ସକାଳେ ନିଜ ଘରେ ଉପସ୍ଥିତ ହେଲା। ବାପା ମୁକେଶ ବସିଛି ଦେଖିକି ସାଙ୍ଗେ ସାଙ୍ଗେ ବାପାକୁ କୁଣ୍ଢେଇ ପକାଇଲା। କାନ୍ଦି କାନ୍ଦି, ବାପା ମୁଁ ତମକୁ ଛାଡ଼ିକି ରହିପାରିବିନି। ସେମାନେ ମୋତେ ଛାଡ଼ୁ ନଥିଲେ, ମୁଁ ଜବରଦସ୍ତ ପଳେଇ ଆସିଛି। ବାପା, ଜେଜେବାପା, ଜେଜେମା, ଇଏ କ'ଣ କଲୁ? ସେମାନେ କ'ଣ କହିବେ, କ'ଣ ଭାବିବେ? କୁଆଡ଼େ ତୁ ପଳେଇ ଆସିଛୁ? କେତେ ବଦନାମୀ ହେବା ଆମେ। କିନ୍ତୁ ମୁସ୍କାନର ମନ ତ ମାନୁଥାଏ ନିଜ ବାପାକୁ ଛାଡ଼ି। ଏହାପରେ ତା ମୁସ୍କାନର ସ୍ୱାମୀ, ତା ଶାଶୁ, ଶ୍ୱଶୁର ଏକ ଗାଡ଼ି କରି ଆସି ପହଞ୍ଚିକି ମୁକେଶକୁ ଇଙ୍ଗିତ କରିକି ବହୁତ କଥା କହିଲେ। ମନରେ ବିଭିନ୍ନ ନେଗେଟିଭ୍ କଥା କହିଲେ। ଏମାନଙ୍କର କି ବନ୍ଧନ, ବାପ ଝିଅ ବନ୍ଧନ ନା ଆଉ କି ବନ୍ଧନ? ରାତି 2ଟାରେ ଛାଡ଼ି ଘର ସ୍ୱାମୀ ପାଖ ଛାଡ଼ିକି ପଳେଇ ଆସୁଛି। ଏମିତି କହିଲା। ଏଭଳି ବୋହୂକୁ ଆମର ନେବା ଦରକାର ନାହିଁ। ବହୁତ କିଛି କହିଲା ପରେ ମୁସ୍କାନର ସ୍ୱାମୀ ସବୁ ଦେଖୁଥାଏ। ସେଠୁ ସିଏ କହିଲା, ମୁସ୍କାନ କ'ଣ, ମୁସ୍କାନ କିଭଳି ମୁଁ ସବୁ ଜାଣିପାରିଛି। ଏତେ ନିରୀହ, ଏଭଳିଆ ଝିଅ ସୃଷ୍ଟିରେ ମିଳିବନି। ମା, ମୁସ୍କାନ ହିଁ ମୋର ସ୍ତ୍ରୀ। ମୁସ୍କାନ ଯାହା କରିଛି ଭଲ କରିଛି। ନିଜ ବାପାକୁ ଦେଖିବା ପାଇଁ ଆସିଛି। ମୁସ୍କାନକୁ ମୁଁ ନେଇକି ଯିବି। ମୁସ୍କାନ ମୋର ସ୍ତ୍ରୀ ହେଇ ରହିବ, ଚାହେଁ ତମେ ରୁହ ବା ନ ରୁହ। ସମସ୍ତେ ବି ମୁକେଶର ପରିବାର ନିଜ ଜଇଁର ଏଭଳି କଥା ଦେଖିବି ଖୁସି ହେଲେ। ଯାହା ହଉ, ଆମେ ଏକ ବୁଝିଲା ସୁଝିଲା ଜଇଁଟିଏ ପାଇଛି। ଏହାପରେ ମୁସ୍କାନ ବାପାକୁ ଦେଖିକି ଗଲା। ଯେତେବେଳେ ଇଚ୍ଛା ହୁଏ ବାପାକୁ ଦେଖିବାକୁ ଆସେ ଏବଂ ବାପାକୁ ବୁଝେଇଲା, ବାପା ତମେ ବିବାହ ହୁଅ। ଏହିପରେ ମୁକେଶ ମଧ୍ୟ ବିବାହ କଲା। ଏହିଭଳି ଏକ ବାପ ଝିଅର ଅନାବିଳ ପ୍ରେମ କାହାଣୀ ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଜଣାଇବେ। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।